ମାଟି ଖୋଳିଲେ ବାହାରୁଛି ପୁଳା ପୁଳା କଉଡ଼ି, ଯାହାକୁ ଦେଖି ସମସ୍ତେ ତାଜୁବ୍। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବେଗୁନିଆ ବୋଲଗଡ଼ ବ୍ଲକ ଖଙ୍ଗୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଡ଼ାପଡ଼ା ଗାଁରେ। ଗାଁର ଗିରିଧାରୀ ସାହୁଙ୍କ ଘର ତିଆରି ପାଇଁ ନିଅ ଖୋଳା ବେଳେ ବିପୁଳ ପରିମାଣର କଉଡ଼ି ବାହାରିବା ଚର୍ଚ୍ଚାର ବିଷୟ ପାଲଟିଛି। ନିଅ ଖୋଳିବା ସମୟରେ ମାତ୍ର 5 ଫୁଟ ମାଟି ତଳେ ଏକ ଘମା ବା ମାଠିଆ ଭିତରେ ସଞ୍ଚିତ ଭାବରେ ଥିବା କଉଡ଼ିକୁ ଶ୍ରମିକ ଜଣକ ଦେଖିବାକୁ ପାଇଥିଲେ। ସେହି ଜାଗାରୁ କଉଡ଼ି ଅଳ୍ପ ବାହାର କରିବା ପରେ ଦେଖିଲେ ତଳେ ଆହୁରି କଉଡ଼ି ଅଛି। ଏମିତି ଖୋଳୁ ଖୋଳୁ ସେ 7 ଝୁଡ଼ି କଉଡ଼ି ବାହାର କରିଥିଲେ। ତେବେ କଉଡ଼ି ବାହାରିବାକୁ ନେଇ ଯୋଡ଼ାପଡ଼ା ଗାଁରେ ସବୁଠି ଚର୍ଚ୍ଚା। ପୁରାତନ କାଳରେ କଉଡ଼ିକୁ ଅର୍ଥ ଆକାରରେ ବ୍ୟବହାର କରିବା ଇତିହାସ ବହିରେ ଉଲ୍ଲେଖ ରହିଛି। ସେହି ସମୟରେ ରାଜରାଜୁଡ଼ାମାନେ ଏହି ସ୍ଥାନରେ ସଞ୍ଚିତ ଅର୍ଥ ରଖିଥିବାର ଅନୁମାନ କରାଯାଉଛି। ଯୋଡ଼ାପଡ଼ା ଗାଁର ରାମ ମନ୍ଦିର ନିକଟରେ କାହିଁ କେଉଁ କାଳରୁ 2 ଗୋଟି ପାହାଡ଼ ମଧ୍ୟରେ ବିରାଟ ଆମ୍ବତଟା ମଝିରେ ପୁରାତନ ଦେବସ୍ଥଳୀ ପୀଠ ରହିଛି। ସେଠାରେ ରାଜରାଜୁଡ଼ା ସମୟରେ ବିଭିନ୍ନ ରାଜ୍ୟର ରାଜାମାନେ ଗୁପ୍ତ ବୈଠକ ଓ ଗୁପ୍ତ ପୂଜା ପାଠ ନେଇ ଗାଁର ପୁରୁଖା ଲୋକମାନେ ପ୍ରକାଶ କରିଛନ୍ତି। ସେହି ସମୟଠୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀମାନେ ମିଳିତ ଭାବେ ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ବରେ ଗୁପ୍ତ ମେଳା କରନ୍ତି। ଏହି ଦିନ ବିଳମ୍ବିତ ରାତିରେ ଲୋକମାନେ ନିଷ୍ଠା ସହକାରେ ପୂଜାପାଠ କରିଥାନ୍ତି। ତେବେ ଏହି ଗାଁରେ ବିଭିନ୍ନ ସମୟରେ ମାଟି ତଳୁ ପୁରାତନ ସାମଗ୍ରୀ ବାହାରିଥିବା ଦେଖାଯାଏ। କଉଡ଼ି ବାହାରିବା ଘଟଣା ନେଇ ସେତେବେଳେ ଏଠାରେ ଧନୀଶାଳୀ ରାଜା ବସବାସ କରୁଥିବା ଅନୁମାନ କରାଯାଉଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।